ମୋ ଭାଇର ଫରମାଇଶରେ ବନା ହେଲା ଚିଲି ଚିକେନ୍, ସେ ବି ବିନା କୌଣସି କଲର୍, ବିନା କୌଣସି ମସଲା ଗୁଣ୍ଡରେ। କେମିତି ବନା ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତେଣୁକରି ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଥରେ ଏମିତି ପ୍ରୋସେସ୍ରେ ବନେଇକି ଖାଇକି ଆମକୁ କମେଣ୍ଟରେ ଜଣାନ୍ତୁ ଯେ କେମିତି ଲାଗୁଛି। ତ ଏବେ ଆମର ତେଲ ଗରମ ହେଇଗଲା, ପକୋଡ଼ା ଛାଣିବା ଷ୍ଟାର୍ଟ ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପକୋଡ଼ା ଛଣା ହଉ ମୋ ଭାଇର ରେଷ୍ଟ ନାହିଁ। ଆଗ ପକୋଡ଼ାଟା ଖାଇଦେବ, ପଛରେ ଚିଲି ଚିକେନ୍ ହେବ। ହଁ, ଓକେ। ଚିକେନ୍ ପକୋଡ଼ା ରେସିପି ତ ପ୍ରାୟ ସମସ୍ତଙ୍କୁ ଜଣାଅଛି। ଆଉ ଚିକେନ୍ ପକୋଡ଼ା ହେଇସାରିବା ପରେ ସେଥିରେ ଗୋଟା କଞ୍ଚା ଲଙ୍କା, ଅଦା, ରସୁଣ ଟିକ୍ ଟିକ୍ କରି କାଟିକି ତେଲରେ ଭଲସେ ଟିକେ ଫ୍ରାଏ କରିକି, ତା ସେଥିରେ ପିଆଜ, ତାପରେ କ୍ୟାପ୍ସିକମ୍ ପକାଇକି ସାଲୋ ଫ୍ରାଏ କଲା ପରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆଉ ଟିକେ ଫ୍ରାଏ କରିକି ତା ଦେହରେ ଡିପ୍ କରିବା ଆମେ ସୋୟା ସସ୍। ସୋୟା ସସ୍ ପରେ ସମସ୍ତଙ୍କର ଫେଭରାଇଟ୍ ପୁରା ୟମି ୟମି ଟମାଟୋ ସସ୍କୁ ମଧ୍ୟ ପକାଇବା। ଟମାଟୋ ସସ୍ ପରେ ଆଉ କିଛି ଲୋକଙ୍କର ତୀଖାପଣ ଯେଉଁମାନଙ୍କର ପସନ୍ଦ, ତାଙ୍କ ଫେଭରେଟ୍ ଚିଲି ସସ୍ ଟିକେ ପକାଇଦେବା। ପକାଇଲା ପରେ ଟିକେ ଫ୍ରାଏ କରିଦେଇକି ସେଥିରେ ଚିକେନକୁ, ଯେଉଁମାନେ ଚିକେନ୍ ପକୋଡ଼ାକୁ ପକାଇକି ଘାଣ୍ଟି ଘୁଣ୍ଟି ଦେଲା ପରେ ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ଆଜିର ଚିଲି ଚିକେନ୍ ମୋ ଭାଇକି ତ ବହୁତ ହି ଭଲ ଲାଗିଲା। ଆମର ଏଇ ସୁନ୍ଦର ରେସିପିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଖାଇକି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ରେସିପିଟି ବହୁତ ହି ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ କରି ଜଣାଇଲେ ଆଗକୁ ଆମେ ଆଠୁ ଆହୁରି ବଢ଼ିଆ ବଢ଼ିଆ ଜିନିଷର ରେସିପି ନେଇକି ଆସିବୁ, ଆଉ ସେ ବି ଏଇଭଳିଆ ୱେରେ। ତ ଡେରି ନ କରିକି ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଫଟାଫଟ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ସେୟାର କରନ୍ତୁ। ରହିଲି, ଟାଟା, ବାଇ ବାଇ। ଦେଖା ହେବ ନେକ୍ସଟ ଭିଡ଼ିଓରେ।